ବହୁତ ଦିନ ପୂର୍ବେ ଏକ ଗ୍ରାମରେ କଞ୍ଜୁସ ଲୋକଟି ଥିଲା। ସେ ତାର ସୁନାକୁ କେବେ ହେଲେ ଖର୍ଚ୍ଚ କରୁନଥିଲା। ସେ ତା ସୁନାକୁ କେବେ ହେଲେ ବ୍ୟବହାର ମଧ୍ୟ କରୁନଥିଲା। ସେ ତାର ବାଡ଼ିରେ ଥିବା ଏକ ବିଶାଳ ବୃକ୍ଷ ମୂଳେ ଗୋଟେ ଗାତ ଖୋଳି ସୁନାକୁ ପୋତି ଦେଲା। ପ୍ରତିଦିନ ବୃକ୍ଷ ମୂଳେ ଗାତ ଖୋଳି ସୁନାକୁ ଦେଖି ସେ ବହୁତ ଖୁସି ହେଉଥିଲା। ମୋ ପାଖରେ ତ ବହୁତ ସୁନା, ମୁଁ ଆଜିଠୁ ବହୁତ ଧନୀ ହୋଇଗଲି। ଏହି ସୁନାତକ ତାକୁ ବହୁତ ଖୁସି କରୁଥିଲା। ଦିନକର କଥା, ବାଟରେ ଗଲାବେଳେ ଗୋଟେ ଚୋର ତାକୁ ଲକ୍ଷ୍ୟ କଲା ଏବଂ ଗାତ ଖୋଳି ସୁନା ପୋତିବାର ତାକୁ ଦେଖିଲା। ଏହା ଦେଖି ଚୋର କହିଲା, ଆରେ ଗଛ ତଳେ ସୁନା, ମତେ ତାକୁ ଚୋରି କରିବାକୁ ପଡ଼ିବ। ସୁନା ଚୋରି କରିବା ପାଇଁ ଚୋରଟି ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଲା। ଚୋରଟି ଗଛ ତଳେ ପୋତା ହୋଇଥିବା ସବୁ ସୁନାକୁ ନେଇଗଲା। ପରଦିନ କଞ୍ଜୁସ ଲୋକଟି ସୁନା ଦେଖିବା ପାଇଁ ଗଛ ତଳକୁ ଆସିଲା। କହିଲା, ମୋ ସୁନା କାହିଁ, ମୋ ସୁନା କାହିଁ? କଞ୍ଜୁସ ଲୋକଟି ବହୁତ ବଡ଼ ଗାତ ଖୋଳିଦେଲା ସୁନାକୁ ଖୋଜିବା ପାଇଁ, କିନ୍ତୁ କୌଣସି ସୁନା ପାଇଲା ନାହିଁ। ଆରେ, କିଏ ମୋର ସୁନା ଚୋରି କରିଛି? କଞ୍ଜୁସ ଲୋକଟିର କାନ୍ଦ ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିଲେ। ପଚାରିଲେ, ଆରେ କ'ଣ ହେଲା? କ'ଣ ପାଇଁ କାନ୍ଦୁଛ? କଞ୍ଜୁସ ଲୋକଟି ସେମାନଙ୍କୁ ଗାତ ଖୋଳିଥିବାର ଦେଖାଇଲା ଏବଂ ସମ୍ପୂର୍ଣ୍ଣ ସୁନା ଲୁଚାଇଥିବା କଥା କହିଲା। ଏହା ଶୁଣି ଲୋକମାନେ ପଚାରିଲେ, ତୁମେ କ'ଣ କେବେ ହେଲେ ସୁନାକୁ ଖର୍ଚ୍ଚ କରିନ? ନା, ମୁଁ ସୁନାକୁ କେବେ ହେଲେ ଖର୍ଚ୍ଚ କରେନି, ଜମା କରି ରଖିବାକୁ ଭଲ ପାଏ। ତୁମେ କେବେ ଭାବିଛ, ତୁମେ ଯଦି ସୁନାକୁ ଗାତରେ ନ ଲୁଚାଇ ଘରେ ରଖିଥାନ୍ତ ଏବଂ ଖର୍ଚ୍ଚ କରିଥାନ୍ତ, ତାହେଲେ ତମେ ଏବେ ବହୁତ ଖୁସିରେ ରହିଥାନ୍ତ। ପାଖରେ ଥିବା ଲୋକମାନେ କଞ୍ଜୁସ ଲୋକଟିକୁ ଦେଖି ହସିବାକୁ ଲାଗିଲେ ଏବଂ ତାକୁ ଛାଡ଼ି ଚାଲିଗଲେ। ଶେଷରେ କଞ୍ଜୁସ ଲୋକଟି ନିଜର ଭୁଲ ବୁଝିପାରିଲା।